ପାଞ୍ଚ ଦଫା ଦାବି ପୂରଣ ନେଇ ଭୁବନେଶ୍ୱର ଲୋୟର୍ର ଆଠ ଦିନରେ ପହଞ୍ଚିଲା ସମବାୟ କର୍ମଚାରୀଙ୍କ ଆନ୍ଦୋଳନ। ରାଜ୍ୟର ସମସ୍ତ 2708 ପ୍ରାଥମିକ ସମବାୟ ସମିତି ଓ ଲ୍ୟାମ୍ପସରେ କାର୍ଯ୍ୟରତ କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା ସପ୍ତମ ବେତନ କମିଶନଙ୍କ ସୁପାରିଶରେ ସମସ୍ତ ବର୍ଗର କର୍ମଚାରୀମାନଙ୍କୁ ଦରମା ଓ ରାଜ୍ୟ ସରକାରଙ୍କ ଦ୍ୱାରା ବର୍ଦ୍ଧିତ ମହଙ୍ଗା ଭତ୍ତା 99%କୁ ସମିତି ତଥା ଲ୍ୟାମ୍ପସର କର୍ମଚାରୀମାନଙ୍କ ପାଇଁ କାର୍ଯ୍ୟକାରୀ କରିବା, ମହାମାରୀ କରୋନା ସମୟରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ନିମନ୍ତେ ଅତି କମ୍ରେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ସମସ୍ତ କର୍ମଚାରୀଙ୍କ ନିମନ୍ତେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା ପାଇଁ ସଂଘ ଦାବି କରିଛି। ବର୍ତ୍ତମାନ ଆମ ସବୁ ସମ୍ପାଦକ ୱିଥ୍ ପିଏନ୍ ଆସିଷ୍ଟାଣ୍ଟ ମାନେ ଆମେ ଗଭର୍ଣ୍ଣମେଣ୍ଟର ସବୁ କାମ କରି ଆସୁଛୁ। ଧାନ କିଣା, ଫର୍ଟିଲାଇଜର୍ ବିକିବୁ, ସିଡ୍ସ ବିକିବୁ, କୌଣସି ଆମର ସରକାରୀ ମାନ୍ୟତା ଆମେ ଆଧାର ସିଡିଂ କରିବୁ, ଅନଲାଇନ୍ କରିବୁ। ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ଆଜି ପର୍ଯ୍ୟନ୍ତ କିଛି ଅନୁଦାନ ନାହିଁ, ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହିଁ। ଆମ ଉପରେ ଆମର ସବୁ ସେକ୍ରେଟେରୀ 2708 ସେକ୍ରେଟେରୀ ଉପରେ ଗୋଟେ CO ନିଯୁକ୍ତି କରିବେ, ସେଇଟା ମାନେ ସେଇଟା ବନ୍ଦ କରାଯାଉ, ଆମକୁ ସବୁ ଏମ୍ପ୍ଲୟମାନଙ୍କୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କରାଯାଉ। ଆମ ଦୀର୍ଘ 14 ତାରିଖଠାରୁ ଆମର ସମବାୟ ଆନ୍ଦୋଳନ ଧାରଣା ଚାଲିଛି ଜିଲ୍ଲା ସ୍ତରରେ। ପ୍ରତ୍ୟେକ ପ୍ୟାକ୍ସ ଲ୍ୟାମ୍ପସରେ ସବୁ ଆଜି ପର୍ଯ୍ୟନ୍ତ ସବୁ କାମ ବନ୍ଦ କରାଯାଇଛି। ସରକାର ଦୀର୍ଘ 20 ବର୍ଷ ହେଲା ଆମକୁ ଦାବିକି ଅଣଦେଖା କରିଛନ୍ତି। ଆମର ଦାବି ଆମକୁ ସରକାରୀ ମାନ୍ୟତା ଦିଆଯାଉ ଏବଂ ସପ୍ତମ ବେତନ କମିଶନ ହାରରେ ଦରମା ଦିଆଯାଉ। ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ସରକାର ମନୋମୁଖୀ ଗୋଟେ ଆପଏଣ୍ଟମେଣ୍ଟ କରିବା ପାଇଁ ଗେଜେଟ୍ ଅଭିଯୋଗ କରିଛନ୍ତି, ସେକୁ ରଦ୍ଦ କରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।